ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲରେ ଥିବେ ଆଉ ରାକ୍ଷୀ ପୂର୍ଣ୍ଣିମା ଆପଣମାନେ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ ଘରେ କେଉଁ କେଉଁ ମିଠା ମଧ୍ୟ ତିଆରି କରିଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଏଇ ମିଠାଟି ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଟ୍ କରିଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି, କିନ୍ତୁ ବ୍ୟସ୍ତତା ଭିତରେ ମୁଁ ଏ ରେସିପିଟିକୁ ଆପଣମାନଙ୍କ ସହିତ ସେୟାର କରିପାରିନାହିଁ। ଆଜି ମୋତେ ଟାଇମ୍ ହେଲା ତ ଟିକେ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କଲି। ଏଇ ରେସିପିଟିକୁ ଚାଲନ୍ତୁ, ମୁଁ କେମିତି ବନେଇଲି ଆଉ ଆପଣମାନେ ମଧ୍ୟ ଆକୁ କେମିତି ବହୁତ ସହଜରେ ଆଉ ବହୁତ କମ୍ ଜିନିଷରେ, ଯେଉଁଟାକି ଘରେ ଆଭେଲେବୁଲ୍ ଥାଏ, ସେଇ ସବୁ ଜିନିଷରେ କେମିତି ତିଆରି କରିପାରିବେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇ ରେସିପିର ନାଁ ହେଉଛି କଲାକଣ୍ଡ ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ଏଇ ରେସିପିଟି, ମିଠାଟି ବହୁତ ପସନ୍ଦ। ତ ଚାଲନ୍ତୁ, ଆମେ ଏଇଟାକୁ କେମିତି ବନେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଥିପାଇଁ ମୁଁ ପ୍ରଥମେ ନେଇଛି 500 ଗ୍ରାମ କ୍ଷୀର ଆଉ 200 ଗ୍ରାମ ପନିର ନେଇଛି ସେଥିପାଇଁ ମୁଁ ପକାଇବା ପାଇଁ। ଆଉ ବାକି ନେଇଛି 100 ଗ୍ରାମ ଚିନି ଆଣ୍ଡ 50 ଗ୍ରାମ ଅମୁଲ। ଅମୁଲଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କଡ଼େଇରେ 500 ଗ୍ରାମ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ଆଉ ତାକୁ ମଝିରେ ମଝିରେ ଆପଣମାନେ ଏମିତି ଘାଣ୍ଟୁଥିବେ ଯେମିତିକି। ଆଉ ହଁ, ଆପଣ ଏଇ ରେସିପି ପାଇଁ ନନଷ୍ଟିକ୍ କଡ଼େଇ ୟୁଜ୍ କଲେ ବହୁତ ଭଲ ହେବ, ଯାହାଦ୍ୱାରା କି ସେଇଟା ଆପଣ କଡ଼େଇରେ ଲାଗିବନି। ତ ଏବେ ଦେଖନ୍ତୁ, ଆମେ 500 ଗ୍ରାମ କ୍ଷୀର ନେଇଥିଲେ। ଏବେ ଆମର କ୍ଷୀର ଫୁଟି ଫୁଟି ପ୍ରାୟ 200 ଗ୍ରାମ ଖଣ୍ଡେ ମରିଗଲାଣି, 300 ଗ୍ରାମ ଖଣ୍ଡେ କ୍ଷୀର ହେଇଗଲାଣି। ଏବେ ଆମେ ତାକୁ କନଷ୍ଟାଣ୍ଟଲି ସେମିତି ଘାଣ୍ଟି ଚାଲିବା। ଦେଖନ୍ତୁ, କ୍ଷୀର ପୁରା ଗାଢ଼ ହେଇଯିବା ଦରକାର, ଅଧା ପର୍ଯ୍ୟନ୍ତ ଫୁଟି ଫୁଟି ମରିଯିବା ଦରକାର, ଯାହାଦ୍ୱାରା କି ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଏଇ ସମୟରେ ଆମେ ଯେଉଁ ପନିର ନେଇଥିଲେ, ତାକୁ ଗ୍ରେଟ୍ ମଧ୍ୟ କରିନେବା। ଏବେ ଏଠି ମୁଁ ସେ ପନିରକୁ ଏ କ୍ଷୀରରେ ଆଡ଼୍ କରିସାରିଛି, କିନ୍ତୁ ତା'ର ସଟ୍ ନେବା ପାଇଁ ଭୁଲି ଯାଇଛି। ଏବେ ମୁଁ ସେଥିରେ ଆଡ଼୍ କଲି ଅମୁଲ। ଏବେ ଅମୁଲ ଆଉ ପନିରକୁ ଆମେ ଭଲ ଭାବରେ ଘାଣ୍ଟିବା। ମୁଁ ଏଠି ପନିର ନେଇଛି ରେଡ଼ିମେଡ଼୍ ପନିର। ଆପଣ ଚାହିଁଲେ ଘରେ କ୍ଷୀରକୁ ଫଟେଇକି ସେଥିରୁ ଛେନା ମଧ୍ୟ ବାହାର କରିକି ତାକୁ ଭଲ ଭାବରେ ଚକଟିକି ଏଥିରେ ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ଦେଲି ଚିନି। ଯେହେତୁ ଚିନି ଦେଲା ପରେ କ୍ଷୀରର କନସିଷ୍ଟେନ୍ସି ଟିକେ ପତଳା ହେଇଯିବ, ତ ଆମେ ତାକୁ ପୁଣି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ଘାଣ୍ଟି ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ପନିର ଆଉ ଅମୁଲ ଆଉ କ୍ଷୀର ଆଣ୍ଡ ଚିନି ଭଲ ଭାବରେ ମିଶିଯିବ ଏବଂ ତା'ର କନସିଷ୍ଟେନ୍ସି ଟିକେ ଗାଢ଼ୁଆ ରହିଯିବ। ଆମେ ୟାକୁ ବହୁତ ଭଲ ଭାବରେ ଫୁଟେଇବା, ବଟ୍ ତାକୁ ବେଶୀ ଗାଢ଼ା କରିବେନି, ଟିକେ ପାଣି ଅଂଶ ରହିଲେ ଭଲ ହେବ। ଦେଖନ୍ତୁ, ଏବେ ଆମର ଠିକ୍ ଠାକ୍ କନସିଷ୍ଟେନ୍ସିକୁ ପଳେଇ ଆସିଲାଣି, ଆମର ସବୁ ଭଲ ଭାବରେ ମିଶି ମଧ୍ୟ ଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଛି ତିନିରୁ ଚାରୋଟି ଗୁଜୁରାତି, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ। ଏଠି ମୁଁ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ କେକ୍ ଟିନ୍ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଷ୍ଟିଲ୍ର ପ୍ଲେଟ୍ ଯଦି ଅଛି, ଆପଣ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ବୋରୋସିଲିକେଟ୍ର ଗ୍ଲାସ୍ ନେଇଛି। ଯେହେତୁ ମୁଁ ବହୁତ କମ୍ କ୍ୱାଣ୍ଟିଟିର ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନଉଛି ବୋଲି, ତ ବହୁତ କମ୍ ହେଇଛି। ଆଉ ତାକୁ ମୁଁ ଡେକୋରେଟ୍ କରିବା ପାଇଁ ତା ଉପରେ ଗାର୍ନିସ୍ କରିଛି ଆଲମଣ୍ଡସ୍ ଆଣ୍ଡ ଡ୍ରାଏ ରୋଜ୍ ପେଟାଲ୍ସ, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, ଏଠି ମିଠାକୁ ମୁଁ ଆପଣମାନଙ୍କୁ କାଟିକି ଦେଖେଇଲି, କେତେ ସୁନ୍ଦର ହେଇଛି ନା? ଆପଣମାନେ ମଧ୍ୟ ଘରେ ଏସବୁ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମିଠାଟି ଏବେ ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ପାଖରୁ ଦେଖାଉଛି। ବହୁତ ସୁନ୍ଦର ହେଇଛି, ପୁରା ଦାନାଦାର। ଆପଣ ପାଟିରେ ପକେଇଲା ମାନେ ଏଇଟା ପାଟିରେ ମିଳିଯିବ। ଆଉ ଆପଣମାନେ ନିହାତି ଆକୁ ଥରେ ଘରେ ଟ୍ରାଏ କରନ୍ତୁ।